ମୋର ପ୍ରିୟର ମାତାପିତା ଭାଇ ଭଉଣୀମାନେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ପ୍ରଭୁଙ୍କର ଏହି ଆଗମନରେ ଈଶ୍ୱର ସମସ୍ତଙ୍କ ହୃଦୟରେ ଜନ୍ମ ନିଅନ୍ତୁ ଏବଂ ଆନନ୍ଦ ଏବଂ ଖୁସିରେ ଭରି ଦିଅନ୍ତୁ ଯେତେବେଳେ ଯୀଶୁ ଆସନ୍ତି ଆମମାନଙ୍କର ହୃଦୟକୁ ଆମେ ବଡ଼ଦିନ ବୋଲି କହୁଛୁ ଆଜିର ଏହି ବଡ଼ଦିନର ସମୟରେ ପ୍ରଭୁ ଆମମାନଙ୍କ ପାଇଁ କ'ଣ ସନ୍ଦେଶ ନେଇ ଆସୁଛନ୍ତି ଆମ ପାଇଁ ଆସୁଛନ୍ତି ପ୍ରଭୁ ଯିଏକି ଅଦୃଶ୍ୟ ଈଶ୍ୱର ଥିଲେ ସେ ଆଜି ଦୃଶ୍ୟମାନ ହେଲେ ମୋ ପାଇଁ ଈଶ୍ୱର ଅଟନ୍ତି ଯିଏକି ମଣିଷର ଖୋଜରେ ଆସନ୍ତି ମୁଁ ଦିନେ ହଜିଯାଇଥିଲି ପ୍ରଭୁ ମୋତେ ଖୋଜି ଖୋଜି ସେ ମୋତେ ପାଇଲେ ମୁଁ ପାପରେ ଥିଲି ପ୍ରଭୁ ମୋତେ ପୁଣ୍ୟରେ ସେ ଧରିନେଲି ମୁଁ ଯେତେବେଳେ କଷ୍ଟରେ ଦୁଃଖରେ ଥିଲି ପ୍ରଭୁ ମୋତେ ସମସ୍ତ ପ୍ରକାରର ଖୁସି ପ୍ରଦାନ କଲେ ଠିକ୍ ସେହିପରି ଆଜି ପ୍ରଭୁ ଆମମାନଙ୍କ ପାଇଁ ଆସୁଛନ୍ତି ଜନ୍ମ ନେବା ପାଇଁ ବିଶେଷ କରି ଏହି କରୋନାର ମହାମାରୀରେ ସେ ସମସ୍ତଙ୍କ ଗୃହକୁ ସମସ୍ତଙ୍କ ହୃଦୟକୁ ସମସ୍ତଙ୍କ ମନ୍ଦିରକୁ ସେ ଆସୁଛନ୍ତି ଯଦ୍ୱାରା କି ଏହି ମହାମାରୀ ତାଙ୍କଠାରୁ କିଛି ହେବ ନାହିଁ ଆମେମାନେ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛେ ଏହି ବହୁତ ବଡ଼ ମହାମାରୀ ମଧ୍ୟ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଜୀବନ ବିତାଇବା ପାଇଁ ସେ ଗୋଟିଏ ନୂଆ ଜୀବନ ଦେବା ପାଇଁ ଆସୁଅଛନ୍ତି ତାଙ୍କର ଏହି ଜନ୍ମତିଥିରେ ସେ ଜୀବନ ନେଇ ଆସୁଅଛନ୍ତି ପ୍ରଭୁ ଆଉ ଦୂରେଇ ନାହାନ୍ତି ପ୍ରଭୁ ଆମର ସହବର୍ତ୍ତୀ ଈଶ୍ୱର ସେ ହେଉଛନ୍ତି ଇମାନୁଏଲ ଯେମିତି ମାଥିବ ଏକ ଅଧ୍ୟାୟ 23 ପଦରେ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ହେଉଛି ଇମାନୁଏଲ ତାର ଅର୍ଥ ଯେ ଆମ ଦୁଃଖର ଈଶ୍ୱର ଆମର ସୁଖର ଈଶ୍ୱର ଆମର ରୋଗର ଈଶ୍ୱର ସବୁ ସମୟରେ ସେ ଆମମାନଙ୍କ ସହବର୍ତ୍ତୀ ହୋଇ ରହିବେ ଆମେମାନେ ଯେତେବେଳେ ଦୁଃଖରେ ଥିବୁ ସେ ଆମ ପାଇଁ କ୍ରମଣ କରିବେ ଆମେ ଯେତେବେଳେ ଖୁସିରେ ଥିବୁ ସେ ଆମମାନଙ୍କ ପାଇଁ ଆନନ୍ଦିତ ହେବେ ତେଣୁ ଏହି ବଡ଼ଦିନର ସମୟ ଏକ ଆନନ୍ଦର ସମୟ ଅଟେ ବିଶ୍ୱାସ କରିପାରିବା ଯେ ଆଉ ତାଙ୍କର ପ୍ରେମ ଆମଠାରୁ ଦୂରେଇକି ନେଇ ନେବେ ନାହିଁ ସେହି ପ୍ରେମ ଆଜି ଦୃଶ୍ୟମାନ ହୋଇ ସେ ଆମମାନଙ୍କ ପାଇଁ ଦେହବନ୍ତ ହେଲେ ଯେମିତି ଜନ ଏକ ଅଧ୍ୟାୟ 14 ପଦରେ କହୁଛି ବାକ୍ୟ ଦେହବନ୍ତ ହେଲା ସେ ଆମମାନଙ୍କ ପାଇଁ ଆସିଲେ ଶରୀର ରୂପ ଧାରଣ କଲେ ମଣିଷର ବେଶ ନେଲେ ଯଦ୍ୱାରା କି ଆମେ ମଣିଷମାନେ ଏକ ଅନ୍ୟକୁ ଚିହ୍ନିପାରିବା ଜାଣିପାରିବା କିନ୍ତୁ ପରିତାପର ବିଷୟ ଏହି ମୋର ଭାଇ ଏବଂ ଭଉଣୀମାନେ କି ଆମେ ପ୍ରଭୁଙ୍କୁ କେବେ ହେଲେ ଚିହ୍ନିପାରିଲୁ ନାହିଁ ଜାଣିପାରିଲୁ ନାହିଁ ଯେମିତି ବାଇବେଲ କହୁଅଛି ଜନ ଏକ ଅଧ୍ୟାୟ 11 ପଦରେ ସେ ନିଜର ସ୍ୱଜନମାନଙ୍କ ପାଖ ପାଇଁ ଆସିଲେ କିନ୍ତୁ ତାଙ୍କର ସ୍ୱଜନମାନେ ତାଙ୍କୁ ଚିହ୍ନିପାରିଲେ ନାହିଁ ଆଜି ଏହି ଗୋରୁକୁଣ୍ଡରେ ବା ବେଥଲେହେମର ଗୋରୁକୁଣ୍ଡରେ ଯେତେବେଳେ ଜନ୍ମ ନେଉଛନ୍ତି କ'ଣ ମୁଁ ପ୍ରଭୁଙ୍କୁ ଚିହ୍ନିପାରିବି ଜାଣିପାରିବି ଚାଲ ଆମେ ବେଥଲେହେମ ଯିବା ତାଙ୍କୁ ଦର୍ଶନ କରିବା ତାଙ୍କର ପ୍ରେମ ପାଇବା ଏହି ପ୍ରେମ ଆନନ୍ଦ ପାଇ ଏକଅନ୍ୟକୁ ବଣ୍ଟନ କରିବା ତାହା ହେବ ବଡ଼ଦିନର ଅତି ଆନନ୍ଦ ଏବଂ ଖୁସିର ବିଷୟ ସମସ୍ତଙ୍କୁ ଆଉ ଥରେ ଏହି ବଡ଼ଦିନର ଶୁଭେଚ୍ଛା ଏବଂ ପରମେଶ୍ୱରଙ୍କର ଅଶେଷ ଅସୀମ କୃପା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ତୁମମାନଙ୍କ ପାଇଁ ପରିବାର ପାଇଁ ଯଥେଷ୍ଟ ହେଉ ସମସ୍ତଙ୍କୁ ଖୁସ୍ ଜନ୍ମପର୍ବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ